ଯୋଜନା ଲଗାଇ ପାରନ୍ତି ଆସାମ ସରକାର। ସୂଚନା ଦେଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। କୌଣସି ପୁରୁଷ ଏକାଧିକ ମହିଳାଙ୍କୁ ବିବାହ କରିବା ଉଚିତ ନୁହେଁ। ଝିଅମାନଙ୍କୁ ମଧ୍ୟ ସମ୍ପତ୍ତିରେ ସମାନ ଅଧିକାର ମିଳିବା ଆବଶ୍ୟକ। ବହୁ ବିବାହ ଓ ତତ୍କ୍ଷଣାତ୍ ତଲାକ ପ୍ରଥା ଉପରେ କଟକଣା ଜରୁରୀ। ମୁସଲମାନ ପୁରୁଷଙ୍କର ବହୁ ବିବାହ ଉପରେ କଟକଣା ଲଗାଇପାରନ୍ତି ଆସାମ ସରକାର। ରାଜ୍ୟ ସରକାରଙ୍କର ଏ ସମ୍ପର୍କରେ ସ୍ପଷ୍ଟତା ରହିଛି ବୋଲି କହିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି ଯେ କୌଣସି ମୁସଲମାନ ଏକାଧିକ ମହିଳାଙ୍କୁ ବିବାହ କରିବା ଉଚିତ ନୁହେଁ। ସୁଖୀ ଜୀବନ ଜିଇଁବା ପାଇଁ ଜଣେ ସ୍ତ୍ରୀ, ଜଣେ ସ୍ୱାମୀ ଓ ଦୁଇ ସନ୍ତାନ ଯଥେଷ୍ଟ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ଆହୁରି କହିଛନ୍ତି ଯେ ଆମେ ଏହି ପ୍ରସଙ୍ଗଗୁଡ଼ିକୁ କ୍ଲିଷ୍ କରିବାକୁ ଚାହୁଁନାହୁଁ। ପିତାଙ୍କ ସମ୍ପତ୍ତି ଉପରେ ଉଭୟ ପୁଅ ଓ ଝିଅର ସମାନ ଅଧିକାର। ଯଦି ଆପଣ ମାତା ପିତା, ତେବେ ଆପଣ ନିଜ ଝିଅକୁ ମଧ୍ୟ ସେତିକି ସମ୍ପତ୍ତି ଦିଅନ୍ତୁ ଯେତିକି ପୁଅକୁ ଦିଅନ୍ତୁ। ଏହି ମାମଲାରେ ସରକାର କଠୋର ଅଛନ୍ତି, ଏଥିରେ କୌଣସି ପ୍ରକାର ଅସ୍ପଷ୍ଟତା ନାହିଁ। ଆସାମ ସରକାରଙ୍କ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ସ୍ପଷ୍ଟ ରହିଛି। ନିଜର ସ୍ତ୍ରୀଙ୍କୁ ତଲାକ ଦିଅ ନାହିଁ, ଆଇନଗତ ଭାବେ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କର, ନିଜର ସମ୍ପତ୍ତିରୁ ସ୍ତ୍ରୀକୁ ଅଧିକାର ପ୍ରଦାନ କର, ଏକା ସହିତ ତିନି ତିନୋଟି ମହିଳାଙ୍କୁ ବିବାହ କର ନାହିଁ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ଯଦି ଆପଣ ମୁସଲମାନ ପିତା, ତେବେ ନିଜର ଝିଅକୁ ସମାଜରେ ପୁଅମାନଙ୍କ ଭଳି ସମ୍ମାନ ଦିଅନ୍ତୁ। ଆସାମ ସରକାରଙ୍କ ଏହି ପ୍ରସଙ୍ଗରେ ମତ ସମ୍ପୂର୍ଣ୍ଣ ସ୍ପଷ୍ଟ ଓ ଆସାମର ମୁସଲମାନ ମଧ୍ୟ ଏହି ପ୍ରସଙ୍ଗରେ ତାଙ୍କୁ ସମର୍ଥନ କରନ୍ତି ବୋଲି କହିଛନ୍ତି ହେମନ୍ତ। ହେମନ୍ତ ବିଶ୍ୱ ଶର୍ମା ଆହୁରି ମଧ୍ୟ କହିଛନ୍ତି ଇସଲାମିଷ୍ଟ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଓ କ୍ୟାମ୍ପସ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆକୁ ବ୍ୟାନ୍ କରିବା ଉଚିତ। ସେ କହିଛନ୍ତି ଯେ ଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ପଛରେ PFIର ହାତ ଥିବା ଦେଖୁଛୁ। ଏବେ କିଛିଦିନ ତଳେ ଆସାମରେ ଏକ ପୋଲିସ ଥାନାକୁ ଜାଳି ଦିଆଯାଇଥିଲା, ତା ପଛରେ ମଧ୍ୟ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ହାତ ଥିବା ସୂଚନା ମିଳୁଛି। କଂଗ୍ରେସକୁ ଆଗାମୀ ଦିନରେ ବିରୋଧୀ ଦଳର ମାନ୍ୟତା ବଜାୟ ରଖିବାକୁ ସଂଘର୍ଷ କରିବାକୁ ପଡ଼ିବ। ଆଗାମୀ 2024 ନିର୍ବାଚନ ବେଳେ କଂଗ୍ରେସର ଲୋକସଭାରେ ଆସନ ସଂଖ୍ୟା 30-35 ଯାଏ ଖସିଯାଇପାରେ ବୋଲି ସେ ଅନୁମାନ କରିଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।